ନମସ୍କାର, ଜୟ ଜଗନ୍ନାଥ। ସୁରଭି କାର୍ଯ୍ୟକ୍ରମ 2025 ପାଇଁ ଆମର ବକ୍ତୃତାର ବିଷୟ ହେଉଛି ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି। ଚାଲନ୍ତୁ ଏହା ଉପରେ ଆମେ ଏକ ସୁନ୍ଦର ବକ୍ତୃତା ଲେଖିବା। ଆଜିର ଆୟୋଜିତ ସଭାର ମଞ୍ଚାସୀନ ବିଜ୍ଞ ବିଚାରକ ମଣ୍ଡଳୀ, ସମ୍ମାନିତ ଅତିଥିମାନେ ଓ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉନ୍ନତ ଓଡ଼ିଶା ଗଠନରେ ଶିକ୍ଷା ଓ ସଂସ୍କୃତି ଉପରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବାକୁ ଆସିଛି। ଏହି ବିଷୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଶିକ୍ଷା ଓ ସଂସ୍କୃତି ହେଉଛି ରାଷ୍ଟ୍ରର ମୂଳ ଆଧାର। ଏକ ସୁସଂଗଠିତ ଓଡ଼ିଶା ନିର୍ମାଣ ପାଇଁ ଏହି ଦୁଇଟି ଅଂଶକୁ ଦୃଢ଼ ଭାବରେ ଗଠନ କରିବା ଆବଶ୍ୟକ। ପ୍ରଥମେ ଆମେ ଶିକ୍ଷା ବିଷୟରେ କଥା ହେବା ଉଚିତ। ଶିକ୍ଷା ହେଉଛି ଏକ ଜ୍ଞାନ ମନ୍ଦିର। ଏହା ମାନବ ଜାତିକୁ ଅନେକ ଦିଗରେ ଉନ୍ନତି କରେ, ବୈଜ୍ଞାନିକ, ଧାର୍ମିକ, ସାମାଜିକ ଓ ସାଂସ୍କୃତିକ। ଉନ୍ନତ ଓଡ଼ିଶା ଗଠନର ମୂଳ ଲକ୍ଷ୍ୟ ହେଉଛି ଆମର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବା, ଯାହା ତାଙ୍କର ମନୋବଳ ବଢ଼ାଏ ଓ ସୃଜନଶୀଳ ଚିନ୍ତାଧାରା ଜନ୍ମ ଦିଏ। ଆମ ରାଜ୍ୟର ସମସ୍ତ ଅଞ୍ଚଳରେ ସମାନ ଶିକ୍ଷା ସୁବିଧା ପ୍ରଦାନ କରିବା ଉପରେ ଜୋର ଦିଆଯାଉଛି। ବିଶେଷ କରି ଗ୍ରାମୀଣ ଅଞ୍ଚଳରେ ମାନବ ସମ୍ପଦ ବିକାଶ ପାଇଁ ସ୍କୁଲ, କଲେଜ, ଟେକ୍ନିକାଲ ଏବଂ ବୈଜ୍ଞାନିକ ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯାଉଛି। ଶିକ୍ଷା ଆମକୁ ମାତ୍ର ପଢ଼ିବା ଓ ଲେଖିବା ଶିଖାଏ ନାହିଁ, ଏହା ଆମକୁ ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତିରେ ପ୍ରବୀଣ କରିବା ପାଇଁ ପ୍ରେରଣା ଦେଉଛି। ଏହି ମାଧ୍ୟମରେ ଆମେ ଆମ ଜୀବନକୁ ସୁଦୃଢ଼ କରିପାରିବା ସହିତ ସମାଜର ଉନ୍ନତିରେ ଅଂଶ ନେଇପାରିବା। ନୂତନ ଓଡ଼ିଶାର ଶିକ୍ଷାନୀତି ଅନୁସାରେ ପ୍ରତି ବ୍ୟକ୍ତିକୁ ସଶକ୍ତ ଏବଂ ସ୍ୱାଧୀନ ମନୋଭାବ ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଦ୍ୱିତୀୟତଃ, ସଂସ୍କୃତି ହେଉଛି ଆମ ଐତିହ୍ୟ ଓ ଐକ୍ୟର ପ୍ରତୀକ। ଓଡ଼ିଶାର ସଂସ୍କୃତି ମାନେ ପୁରାତନ କଳା, ନୃତ୍ୟ, ସଙ୍ଗୀତ, ମେଳା ଓ ଉତ୍ସବ, ଯାହା ଆମ ପୂର୍ବଜମାନେ ଆମକୁ ଅମୂଲ୍ୟ ଭାବେ ଉପହାର ଦେଇଛନ୍ତି। ରଥଯାତ୍ରା, ପୁରୀ ଜଗନ୍ନାଥ, ଚିଲିକା ଝିଲାର ସୌନ୍ଦର୍ଯ୍ୟ, ଓଡ଼ିଶୀ ନୃତ୍ୟର ସୁନ୍ଦରତା, ଏହିସବୁ ଆମର ସଂସ୍କୃତିର ଅଂଶ। ନୂତନ ଓଡ଼ିଶାର ଗଠନ ମାଧ୍ୟମରେ ଆମେ ଏହି ସଂସ୍କୃତିକୁ ସମ୍ମାନ କରିବା, ସଂରକ୍ଷଣ କରିବା ଏବଂ ପରବର୍ତ୍ତୀ ପିଢ଼ିକୁ ପ୍ରଚାର କରିବା ଉପରେ ବଡ଼ ଜୋର ଦେଉଛୁ। ଆମ ଶିକ୍ଷାନୀତି ଓ ସଂସ୍କୃତି ନୀତି ମିଶି କାମ କରିବା ବେଳେ ଏକ ଶକ୍ତିଶାଳୀ ଦୃଷ୍ଟିକୋଣ ଗଠିତ ହେଉଛି। ଏହା ମାନେ କେବଳ ପୁସ୍ତକ ମାଧ୍ୟମରେ ଜ୍ଞାନ ହାସଲ କରିବା ନୁହେଁ, ଆମର ନୈତିକ ମୂଲ୍ୟ, ଆଚରଣ ଓ ଏକତା ମନୋଭାବ ବିକାଶ କରିବା। ଏହାଦ୍ୱାରା ଆମ ଜୀବନ ଉଜ୍ଜ୍ୱଳ ହେବା ସହିତ ଆମେ ଏକ ସମୃଦ୍ଧ ଓଡ଼ିଶା ଗଠନ କରିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏକ ଦିନ ଏହି ଦେଶ ଓ ରାଜ୍ୟର ଭବିଷ୍ୟତ ନିର୍ମାଣକାରୀ। ଏହିପାଇଁ ଆମେ ଏକ ସୁଦୃଢ଼ ଶିକ୍ଷା ଏବଂ ଶୁଭ ସଂସ୍କୃତି ଗଠନ କରିବା ଉଦ୍ଦେଶ୍ୟରେ ଏକତ୍ରିତ ହେବା ଆବଶ୍ୟକ। ପ୍ରତିଜ୍ଞା କରିବା ଆମର କର୍ତ୍ତବ୍ୟ। ଆମେ ଶିକ୍ଷା ଓ ସଂସ୍କୃତି ଉନ୍ନତିରେ ସଦା ପ୍ରତିବଦ୍ଧ ରହିବୁ। ଚାଲନ୍ତୁ ଆମେ ଏକ ମିଳିତ ପ୍ରୟାସ ଦ୍ୱାରା ନୂତନ ଓଡ଼ିଶା ଗଠନ କରି ଆମ ଆଗାମୀ ପିଢ଼ିକୁ ଏକ ସୁନ୍ଦର, ସଫଳ ଓ ସଂସ୍କୃତିମୟ ଦେଶ ଦେଇଯିବାରେ ଯତ୍ନଶୀଳ ହେବା। ଧନ୍ୟବାଦ।